Shree Jagannath, Shree Jagannath, Jagannath, Shree Jagannath, Shree Jagannath, Shree Jagannath. নিস্তরিলি প্রভু, নিস্তরিলি মো। যাও দাসী মানে, যাও। দুই ভাইঙ্কা গোড় হাত ধুই ফুল চন্দন দিও। স্বাগত করে আসনার বসাও। চরম মুহূর্ত আসি পৌঁছি যাইছি। যাও, শীঘ্র যাও। সন্নহ সত্যস্য পতয়ো ভবন্তঃ সন্নো আর্বন্তঃ সুমু সন্তু গাতঃ সন্নো চ পলেয়া কাই কি ভাই না আরে যো দুই জন দাসী মতে ঘোড়ে দিয়েছিলে সেই দুই জন দাসী পুনি আসছন্তি যেমতি আমাকে দেখিবে সঙ্গে সঙ্গে জগলিকে ডকেই পঠেবে তমে ব্যস্ত হোনি ভাই না কোন গোটে উপায় করিবা না আউ ভিতর কা আসিবা হন্তু আসিস মহাভাগ সেইটি হন্তু জরি তুই এই দুজন খুব পিণ্ডা উপর নেইয়া মু আসন নেই আসুছি কালিয়া আসন মানে জগুয়ালি রে ভাই না শর্ত কথা ভুলি গলনে নাই মোর চুপ পিণ্ডা উপর যা চল আসন তো মহাভাগ অপেক্ষা করন্তু আসন গ্রহণ করন্তু আপনা টিকে অপেক্ষা করন্তু আমি ঠাকুরাণী পচারি আসু আউ কোন করিবাকু পড়িব চাল মঞ্জরি অবস্থা কোন দেখুছু বর্তমান পর্যন্ত তো সব কিছু ঠিক চালিছি মোর কাইকি সন্দেহ হউছি এই যে টিকে আগরু সেমানে মতে দৌড়িকি ঘোড়াই দেউথিলে হঠাৎ সেমানে আমাকে এমতি আনি অভ্যর্থনা করি বসাইবে এইটা তো মোর জমা বিশ্বাস হউনি সেই যে কথারে কহন্তিনি অতিথি বসাই আসনে বিধা মারিব নাক কানে সেমিতি ব্যবস্থা আম পাই নাই তো কোন তোমার ঠাকুরানী মাঙ্কো পচারি আসিল আমি ঠাকুরানী পচারি আসিলু দয়া করে আপনার ভিতর জনে কে আসন্তু আমি কথাবার্তা হবু কালিয়া যা হ্যাঁ হ্যাঁ ভাইনা উঠ যা যা কুয়াড়ে যা বাহার অন্ন অন্ন কথা কোণ হল অন্ন এটি পা ছুঁবা বি মনা এই যে পিণ্ডা উপরক আসি আমার কায়া বি অপবিত্র হয়ে গলানি
କାହିଁକି? ଏ ଉଆସରେ ଠାକୁରାଣୀ ଠାକୁରାଣୀ ବୋଲି ଯାହାକୁ ଦାସୀମାନେ କହୁଛନ୍ତି ସେ ଠାକୁରାଣୀ ନୁହଁ, ଚଣ୍ଡାଳୁଣୀ। ଅନ୍ୟ କଥାଟା ପଚାରିବାରୁ ଦାସୀମାନେ ସତ କଥାଟା କହିଦେଲେ। ଗୋଟେ ଚଣ୍ଡାଳୁଣୀର ଏତେ ବଡ଼ ଉଆସ, ବୁଝିଲି ବୁଝିଲି। କ'ଣ ବୁଝିଲ? ଲକ୍ଷ୍ମୀ ଯେଉଁ ଶ୍ରୀୟା ଚଣ୍ଡାଳୀ ଘରକୁ ଯାଇଥିଲେ ତାକୁ ଗୁଡ଼ାଏ ଧନ ସମ୍ପତ୍ତି ଦେଇଦେଇ ଆସିଛନ୍ତି, ଆଉ ସେଇଥିରେ ସେ ଉଆସ ତିଆରି କରିଛି। ତମେ ଠିକ୍ କହୁଛ ଭାଇନା, ଦାସୀମାନେ ବି କହୁଥିଲେ ଏଇଟା ଶ୍ରୀୟାର ଘର। ବିଡ଼ମ୍ବନା ଦେଖ, ଯାହା ପାଇଁ ଏତେ ବଡ଼ ଘଟଣା ଘଟିଗଲା, ଆମ୍ଭେ ଶେଷରେ ଘୁରି ଘୁରି ଆସି ତାରି ଆଶ୍ରୟକୁ ଆସିଲୁ। ଛି ଛି ଭାଇନା, ଲଜ୍ଜାରେ ପର ମୁଣ୍ଡ ତଳକୁ ହେଇଯାଉଛି। ଭାଇନା ଚାଲ ପଳେଇବା। ଆଉ ପଳେଇବା କଥା କହନା, ମନେ ମନେ ମୁଁ ଗୋଟାଏ ଉପାୟ ଚିନ୍ତା କରିସାରିଛି। କି ଉପାୟ ଭାଇନା? ଆରେ ଚଣ୍ଡାଳ ଘରେ ରନ୍ଧା ହେଇଥିବା ଅନ୍ନ ସିନା ଆମେ ଖାଇବାନି, ହେଲେ ଦାସୀମାନଙ୍କୁ କହିଦେବୁ ଯା, ସେ ଆମକୁ ତଣ୍ଡୁଳ, ତୈଜସ, ଘୃତ, ନବାତ, ଶର୍କରା, ଲବଣ ସବୁ ଆଣି ଯୋଗାଇ ଦେବେ, ଆଉ ଆମ ପାଇଁ ଚୁଲିଟେ ପ୍ରସ୍ତୁତ କରିଦେବେ, ଆମେ ନିଜେ ରାନ୍ଧିକରି ଖାଇବୁ, ସେଥିରେ ତ କିଛି ପାପ ହବନି ନା। ତଣ୍ଡୁଳ, ତୈଜସ, ତମେ ଯେମିତି କହିଲ ମୁଁ ସେମିତି କହିବି। ହଁ ଠିକ୍ ସେମିତି କହିବୁ। ବୁଝିଲ ନା ଭାଇନା, ଗଜ କାହାକୁ କହନ୍ତି, କପିଥ କାହାକୁ କହନ୍ତି, ତା ମାନେ ଯିଏ ନ ଜାଣନ୍ତି ସେ ତଣ୍ଡୁଳ, ତୈଜସ ଏସବୁ କ'ଣ ବୁଝିବେ। ଓହୋ, ତୁ ଖାଲି କଥାଟାକୁ ବଢ଼େଇ ଚାଲିଛୁ। ଆରେ ଯା, ଯେମିତି ଭାଷାରେ ସେମାନେ ବୁଝିବେ ତାଙ୍କୁ ଠିକ୍ ସେମିତି ଭାଷାରେ ତୁ ବୁଝେଇ କହିଦବୁ। ଗଲୁ ତାହେଲେ, ଏଇଟା ନିର୍ଦ୍ଧାର୍ଯ୍ୟ। ହଁ ନିର୍ଦ୍ଧାର୍ଯ୍ୟ, ପଛରେ ମୋତେ ଗାଳି ଦେବୁନି ଭାଇନା। କହୁଛି ବାବା, ଦେବିନି, ଜମା ଦେବିନି। ଗଲୁ ଯା, ଡେରି କରନା। କ'ଣ ହେଲା? ଭାଇନାଙ୍କୁ ପଚାରିଲି, ଯେହେତୁ ତମେମାନେ ସବୁ ଚଣ୍ଡାଳ, ତମ ରନ୍ଧା ଅନ୍ନ ଆମେ ଛୁଇଁବୁନି, ତେବେ ଆମକୁ ଚାଉଳ, ଡାଲି, ପନିପରିବା, ଘିଅ, କାଠ ଏସବୁ ଦେଇଦିଅ, ଆଉ ଚୁଲିଟେ ବି ତିଆରି କରିଦିଅ, ରାନ୍ଧିବା ପାଇଁ ପାତ୍ରଟେ ବି ଦେଇଦିଅ, ଆମେ ନିଜେ ରାନ୍ଧିବୁ, ସେଥିରେ କିଛି ଦୋଷ ଲାଗିବନି। ତାହେଲେ ଆମେ ଯାଉଛୁ, ଠାକୁରାଣୀଙ୍କୁ ସବୁ କଥା ଜଣେଇଦେବୁ। ହଉ ଯାଅ। କ'ଣ ହେଲା? କହିଦେଲି, ସେ ତାଙ୍କ ମାଲିକାଣୀଙ୍କ ପାଖକୁ ପଚାରିବାକୁ ଯାଇଛନ୍ତି। ଦେଖିବୁ ମାଲିକାଣୀ ରାଜି ହେଇଯିବେ। ଓହୋ, ଭାବିଲା ବେଳକୁ ଭାରି ଉତ୍ତେଜିତ ଲାଗୁଛି କାଳିଆ, ଏଣେ ଭୋକ ବି ବଢି ବଢି ଚାଲିଛି। ଏତେ ଉତ୍ତେଜିତ ହୁଅନି ଭାଇନା, ଜାଣିଛ ତ ଏତେ ଦିନ ହେଲାଣି କେମିତି ଘୁରି ବୁଲୁଥିଲେ, ହାତ ପାଖକୁ ଖାଇବା ଆସିକି ବି ଚାଲି ଯାଉଛି। ତେବେ ଏଥର କାହିଁକି ମୋତେ ଟିକେ ଟିକେ ଆଶା ଦେଖାଯାଉଛି। ରତ୍ନା, ଏ ରତ୍ନା, ଆରେ ଶୀଘ୍ର ଶୀଘ୍ର ଆ, କ'ଣ କରୁଛ ତମେ ମାନେ? ଏଇଠି ଥୋ, ଏଇଠି ଥୋ। ମଞ୍ଜରୀ କୁଆଡ଼େ ଗଲା? ହେ ଆଇଲାନ ତ, ଆଉ ଏଇଠି ଥୋ। ହଁ, ଏଇଟା ରହିଲା ଚୁଡ଼ା, ଏଇଟା ରହିଲା ଗୁଡ଼, ଏଇଠି ସବୁ ପରିବା ପତ୍ର ରହିଲା, ଆଉ ସବୁ ମା ଯୋଗାଡ଼ ସବୁ ଠିକ୍ ଅଛି ତ ମା ଠାକୁରାଣୀ? ଠିକ୍ ଅଛି, ଚୁଲି ଖୋଳା ସରିଲାଣି? ହଁ ମା, ଜଗୁଆଳି ଖୋଳି ସାରିଥିବ। ରତ୍ନା, ମଞ୍ଜରୀ ଯାଅ, ଦେଖି ଆସିବ ଚୁଲି କାମ ସରିଲାଣି କି ନାହିଁ। ମା, ଠାକୁର ଦି ଜଣ ରାନ୍ଧି ଜାଣିବେ ତ? ତୁ ଦେଖ। ଆଗକୁ କ'ଣ ହଉଛି? ସରିଲାଣି? ହଁ ସରିଲାଣି। ହଉ ଚାଲ ଯିବା।
ଭାଇନା, ଠିଆ ହେଇଛ କାହିଁକି? ବସି ପଡ଼ୁନ, ଏତେ ଉଚ୍ଛନ କାହିଁକି ହଉଛ ଯେ? ବସିବି, ବସିଲେ କ୍ଷୁଧାଟା ଦ୍ୱିଗୁଣିତ ହେଇଯିବନି? ମୁଁ ତ ବସିଛି, ତତେ ଦେଖିଲେ ତ ମନେ ହଉଛି ତୁ ଯେମିତି ଖାଇ ପିଇ ବସି ଆରାମ କରୁଛୁ। ଭାଇନା, କ୍ଷୁଧାର ତାଡ଼ନା ପ୍ରକାଶ କରିବାର ଢଙ୍ଗ ସମସ୍ତଙ୍କର ସମାନ ନୁହଁ, ମୋତେ ବି ପୁରା ଭୀଷଣ ଭୋକ। ହଉ, ଆଚ୍ଛା ତୁ କହିଲୁ, ଏମାନେ କ'ଣ ପ୍ରତିଦିନ କିଣି ରନ୍ଧାରନ୍ଧି କରି ଖାଆନ୍ତି? ସେମାନଙ୍କ ଭଣ୍ଡାର ଘର କ'ଣ ମୁଁ ଦେଖିଛି ଯେ କହିପାରିବି କେତେ ଡାଲି ଚାଉଳ ପନିପରିବା ଏସବୁ ଗଚ୍ଛିତ ଅଛି ବୋଲି, କିନ୍ତୁ ଏକଥା ପଚାରିବାର ମାନେ କ'ଣ? ମାନେ କ'ଣ ପଚାରୁଛୁ? ଆମେ ଯେତେବେଳେ ଉଆସକୁ ଆସିଲେ ସୂର୍ଯ୍ୟ ସେତେବେଳେ କେଉଁଠି ଥିଲେ? ମୁଣ୍ଡ ଉପରେ। ଆଉ ଏବେ ଯାଇ କେଉଁଠି ଅଛନ୍ତି ଦେଖେ, ସୂର୍ଯ୍ୟ ପଶ୍ଚିମକୁ ଢଳିଲେଣି, ଅଥଚ ସେ ଦାସୀ ଦୁଇ ଜଣ ଯାଇଛନ୍ତି ଯେ ତାଙ୍କର ଏପର୍ଯ୍ୟନ୍ତ ବି ଦର୍ଶନ ନାହିଁ। ଇଚ୍ଛା ହଉଛି ତାଙ୍କ ଦୁଇ ଜଣଙ୍କ ମୁଣ୍ଡକୁ ଫଟେଇ ଦିଅନ୍ତୁ। ଓ ଶାନ୍ତି ଭାଇନା ଶାନ୍ତି, ମାଗି ଖାଇବା ଲୋକର ଦାବି କରିବାର ଅଧିକାର ନାହିଁ। ଆପଣ ଯେମିତି ଚାହିଁଥିଲେ ସେମିତି ସବୁ ଯୋଗାଡ଼ି ସାରିଛି। ଖୁବ ଭଲ, ଏତେ ଡେରି କଲ କାହିଁକି? ଅବେଳରେ ଆସି ପହଞ୍ଚିଲେ, ଡେରି ହୁଅନ୍ତାନି, ସବୁ ଜିନିଷ ଯୋଗାଡ଼ କରୁ କରୁ ଡେରି ହେଇଗଲା। ଆସନ୍ତୁ। କଥା କ'ଣ କି, ଆମର ତ ଚଣ୍ଡାଳ ଘର, ଘର ଭିତର ଦେଇଗଲେ ମାରା ହେଇଯିବେନି। ବ୍ରାହ୍ମଣ ଲୋକ ଜଗନ୍ନାଥ, ଏ କଥା ତ ମୋ ଠାକୁରାଣୀ କହିଲେ। ଏଠି ଆମ ଠାକୁରାଣୀଙ୍କ ଛଡ଼ା କାହା କଥା ଚଳେନି। କାଳିଆ, ଚଣ୍ଡାଳୁଣୀ ହେଲେ କ'ଣ ହେଲା, ସଂସ୍କାର ଅଛି, ଦେବଦ୍ୱିଜରେ ଭକ୍ତି ଅଛି, ଆମ ଉଆସ ପଛପଟେ ସବୁ ବ୍ୟବସ୍ଥା ହେଇଛି। ଆସନ୍ତୁ ଆସନ୍ତୁ ମୋ ସାଙ୍ଗରେ ଚାଲ। ଇଏ କାଠ ସବୁ ଜଳିବ ତ? କି କଥା କହୁଛନ୍ତି ମହାଶୟ, ଏସବୁ ଝାଉ କାଠ ଶୁଖିଲା ଠକ୍ ଠକ୍, ଟିକିଏ ନିଆଁ ଧରେଇ ଦେଲେ ହୁତୁ ହୁତୁ ହେଇ ଚଳିବ। ଏ ନିଅନ୍ତୁ ଚକମକି ପଥର। ଏ କଳସୀଟା ତ ପୁରା ଖାଲି, ତମର କ'ଣ ଏଠି ବିନା ପାଣିରେ ରନ୍ଧନ ହୁଏ ନା କ'ଣ? ନାଇଁ ମ ମହାଶୟ, ଆପଣ ମାନେ ହେଲେ ବ୍ରାହ୍ମଣ, ଆମେ ତ ଚଣ୍ଡାଳ, ଆମ ଛୁଆ ପାଣି ଆପଣମାନଙ୍କ ପାଇଁ ଅଛୁଆଁ। ଏ ପାଖରେ କୂଅ ଅଛି, ଆପଣ ନିଜେ ଯାଇ ପାଣି ନେଇ ଆସନ୍ତୁ। କାଳିଆ, ତୁ ଚୁଲିରେ ସବୁ କାଠ ସଜେଇ ରଖିଥା, ମୁଁ ଯାଇ ପାଣି ନେଇ ଆସ। ହଁ ଭାଇନା। ହେଲା, ହଁ ଆସ, କୂଅଟା ଦେଖେଇଦେବ। ଚାଲନ୍ତୁ ଦେଖେଇଦେବି। ପରିବା ଟିକେ କାଟିଦିଅ। ନାଇଁ ଆଜ୍ଞା, ଆମ ଠାକୁରାଣୀଙ୍କ ଆଦେଶ, ଏସବୁ କାଟିବା ବାଟିବା ସିଝେଇବା ସବୁ ଆପଣମାନେ ନିଜ ହାତରେ କରିବେ। ହଁ, ଆମେ ତ ହେଲୁ ଚଣ୍ଡାଳୁଣୀ। ହଉ, କେତେ ପାଣି ଦବୁ? ନାଇଁ। ହଁ ଭାଇନା, ମୋର ବି ଏପଟେ ସବୁ ଯୋଗାଡ଼ ହେଇଗଲାଣି, ତମେ ଖାଲି ପରିବାଟା ଟିକେ କାଟିଦିଅ। ହଁ, ଆରେ ଚୁଲିରେ କ'ଣ ଦୁଇଟା ହାଣ୍ଡି କାହିଁ ବସେଇଛୁ? ଏ ଗୋଟାକରେ ଭାତ ଆଉ ଗୋଟାକରେ ଡାଲି। ଓହୋ, ଏତେ ସବୁ କରିବା ପାଇଁ ସମୟ କାହିଁ? ଚାଉଳ ଡାଲି ପରିବା ଘୃତ ସବୁ ଗୋଟାଏ ହାଣ୍ଡିରେ ପକେଇଦେ, ଏକ ବର୍ଣ୍ଣ ହେଇଯିବ ବାସ୍। ହଉ ଭାଇନା, ମୁଁ ନିଆଁ ଧରଉଛି, ତମେ ପରିବା କାଟିଦିଅ। ହଉ ହଉ, ତାହେଲେ ଆମେ ଏବେ ଆସୁଛୁ ଗୋସେଇ। ଏ କୁଆଡ଼େ ଯିବ? ଆମେ ହେଲୁ ଚଣ୍ଡାଳୁଣୀ, ବ୍ରାହ୍ମଣଙ୍କ ରୋଷେଇ ପାଖରେ ରହିଲେ ଆମ ଦୃଷ୍ଟି ପଡ଼ି ଆପଣଙ୍କ ଖାଦ୍ୟ ଅପବିତ୍ର ହେଇଯିବ। ତା ଛଡ଼ା ସୂର୍ଯ୍ୟ ପଶ୍ଚିମକୁ ଢଳିବାରେ ଲାଗିଲେଣି, ଆମ ଛାଇ ବି ପଡ଼ିଯାଇପାରେ। ଆପଣଙ୍କୁ ତ ସବୁ ସଜେଇ ଦେଇଛୁ, ରନ୍ଧା ହେଇଗଲେ କୂଅ ପାଖରେ କଦଳୀ ଗଛ ତ ଦେଖିଛନ୍ତି, ସେଉଠୁ ଦୁଇଖଣ୍ଡ ପତ୍ର କାଟି ଆଣିବେ। ଏବେ ଆମେ ଯାଉଛୁ। ହଉ, ତମେମାନେ ଏଥର ଯାଅ। ଯା। ଭାଇନା, ଚାଉଳଟା ଟିକେ ଧୋଇଦିଅ। ଓହୋ,
ଆରେ ଧୋଇବୁ କ'ଣ ମ, ବଢ଼ିଆ ଚାଉଳ, କେଡ଼େ ସୁନ୍ଦର ବାସନା, ସେମିତି ହାଣ୍ଡିରେ ପକେଇଦେ, ଡାଲି ବି ପକେଇଦେ, ପରିବାରୁ ଚୋପା ଛଡ଼େଇବାକୁ ସମୟ ନାହିଁ, କାଟି ଦଉଛି ତାକୁ ବି ପକେଇଦେ। ହଉ ଭାଇନା, ମୁଁ ନିଆଁ ଧରଉଛି, ତମେ ପରିବା କାଟି ଦିଅ, ତାପରେ ପରିବା ଡାଲି ସବୁ ପକେଇଦବା। କଖାରୁ। ହଁ ଭାଇନା, କଖାରୁ। ମା ମା, କଣ ହେଲା? ସବୁ ଯୋଗାଡ଼ ଦେଇ ଆସିଲୁ ମା? ବଡ଼ ଗୋସେଇ ପରିବା କାଟୁଛନ୍ତି, ସାନ ଗୋସେଇ ଚୁଲିରେ ନିଆଁ ଧରଉଛନ୍ତି, ଭାତ ଡାଲି ତରକାରୀ ଏସବୁ କିଛି ଦରକାର ନାହିଁ ମା। ସେମାନେ କହିଲେ ଗୋଟିଏ ହାଣ୍ଡିରେ ଡାଲି ଚାଉଳ ପରିବା ଘିଅ ପକେଇ ରୋଷେଇ କରିବେ। ହଉ, ତମମାନେ ବର୍ତ୍ତମାନ ଯାଅ, ମୋତେ ଟିକେ ଏକା ଚିନ୍ତା କରିବାକୁ ଦିଅ। ଯଦି ଚୁଲି ଜଳେ, ଯଦି ପାଖ ସିଦ୍ଧି ହୁଏ, ଯଦି ଦୁଇ ଠାକୁର ସ୍ୱରନ୍ଧନରେ ଭୋଜନ କରି ଉଦର ପୂରଣ କରନ୍ତି, ତାହେଲେ ଏ ସୃଷ୍ଟିରେ ନାରୀ ଜାତିର ଭୂମିକା ଗୌଣ ହେଇଯିବ। ଏ ପୁରୁଷ ପ୍ରଧାନ ସମାଜରେ ନାରୀ ଚିର ଅବହେଳିତ ହୋଇ ରହିଯିବ। ଖାଲି ସେତିକି ନୁହେଁ ଅଗ୍ନିଦେବ, ଜାତି ଭେଦ କଥା ମଧ୍ୟ ଆହୁରି ତୀବ୍ର ହେଉଠିବ। କିଛି ଲୋକ ଜାତି ଶ୍ରେଷ୍ଠ ବୋଲି କହି ଦଳିତ ପତିତମାନଙ୍କୁ ଘୃଣା ଚକ୍ଷୁରେ ଦେଖିବେ। ତେଣୁ ଅଗ୍ନିଦେବ, ଏ ସମାଜରେ ଏକ ନୂତନ ବିଧାନ ସୃଷ୍ଟି ପାଇଁ ମୁଁ ଏକ ଆନ୍ଦୋଳନ ଆରମ୍ଭ କରିଛି। ମୁଁ ଚାହେଁ ଏ ସମାଜରେ ନାରୀର ଭୂମିକା ପ୍ରତିଷ୍ଠିତ ହେଉ, ଘୃଣ୍ୟ ଜାତି ପ୍ରଥାର ବିଲୋପ ହେଉ। ତେଣୁ ମୋର ଅନୁରୋଧ, ଅଗ୍ନି ଜଳିବ ନାହିଁ, ପାକ ସିଦ୍ଧି ହେବ ନାହିଁ, ଦୁଇ ଠାକୁର ସ୍ୱରନ୍ଧନରେ ଭୋଜନ କରିପାରିବେ ନାହିଁ। କିରେ, କ'ଣ ହେଲା, କ'ଣ କରୁଛୁ ତୁ? କ'ଣ କରିବି ଆଉ, ଫୁଙ୍କି ଫୁଙ୍କି ଥକି ଗଲିଣି, ଜମାରୁ ସେ ଚୁଲି ଜଳୁନି, ଖାଲି ତ ଧୂଆଁ ବାହାରୁଛି ଆଉ, ସେ ହାଣ୍ଡିରେ ପାଣି ଟିକିଏ ବି ଉଷୁମ ହେଉନି। ଭାଇନା, ସେ ଦାସୀ ଦୁଇ ଜଣ ବୋଧେ ଆମକୁ ଠକିଦେଲେ। ଠକିଦେଲେ? କ'ଣ ଠକିଦେଲେ? କହିଲେ କହିଲେ ଶୁଖିଲା କାଠ ଚୁଲିରେ ଦେଇଦେଲେ ଖାଲି ହୁତୁ ହୁତୁ ହେଇ ଚଳିବ, ହେଲେ କୋଉଠୁ ଓଦା କାଠ ମେଞ୍ଚି ଆଣି ଦେଇଛନ୍ତି ଯେ ଖାଲି ଧୂଆଁ ବାହାରୁଛି। ହଉ, ଉଠିଲୁ, ଉଠ ଉଠ। କାହିଁକି? ତୋ ଦ୍ୱାରା ଶାଗ ବି ସିଝିବନି, ଚାଲି ନ ଜାଣି ବାଟର ଦୋଷ ଭଳିଆ ଚୁଲି ଜାଳି ନ ଜାଣି ତୁ କାଠର ଦୋଷ ଦଉଛୁ। ତୁ ଉଠ, ଉଠିଲୁ, ଉଠ। ଦେଖ ମୁଁ କେମିତି ଚୁଲି ଜାଳି ରୋଷେଇ ବସଉଛି। ହଉ ହଉ, ଭୋକରେ ମଣିଷର ହଂସା ଉଡ଼ିଲାଣି, ତୁ ଏଠି ବସି ଧୂଆଁ କରୁଛୁ। ଯା, ଏ ପରିବା ଗୁଡାକ ସବୁ ଧୋଇ ଦେଇ ଆଣିବୁ, ଗଲୁ ଯା। ତମେ ଜାଳିଦବ। ହଁ, ଫୁଙ୍କ ଯା। ମୁଁ ଚୁଲି ଜାଳି ଏବେ ରୋଷେଇ ବସଉଛି, ରୋଷେଇ କାହାକୁ କହନ୍ତି, ମୁଁ ତତେ ଆଜି ଦେଖଉଛି ରହ। ହା
श्री जगन्नाथ श्री जगन्नाथ।